ରହୁଛନ୍ତି। ତାଙ୍କର ଫେସିଆଲ କରୁଛନ୍ତି ଆମର ଏକ୍ସପର୍ଟ ବିଭୂତି ଭାଇ। ଆମର ଆଜି ଆଇଟମ୍ ହେଲା ପଖାଳ ଖିଆ ହବ ଆଜି ମାଛ। Hey guys, welcome back to my channel, Mister Lenka. Good morning. ସକାଳ ବର୍ତ୍ତମାନ ଆସି 9ଟା ହେଇଛି। ଆଜି ସଣ୍ଡେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନୂଆ ବର୍ଷ ତ କାଲି ଗଲା, ଆଜି ନ୍ୟୁ ଇୟର ସେକେଣ୍ଡ ଡେ, ମାନେ ନୂଆ ବର୍ଷର 2022ର। ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଶା କରୁଛି ଏଇ ନୂଆ ବର୍ଷରେ ନିଜ ଫ୍ୟାମିଲିଙ୍କ ସହ। ଆଉ ଆଜି କିଛି ନାହିଁ, ଡେଲି ବ୍ଲଗ୍। ଆଜି ସଣ୍ଡେ, ଟାଇମ୍ ତ ମିଳେନି, ଆଜି ସଣ୍ଡେ ମାନେ ଟାଇମ୍ ମିଳିଛି। ତ ଆଜି ଚାଲନ୍ତୁ, ମୋର ସଣ୍ଡେରେ କ'ଣ କ'ଣ କାମ ରୁହେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଜି ସଣ୍ଡେ ଦିନ ମୁଁ କ'ଣ କରେ, କ'ଣ ରୁମ୍ରେ କାମ ରୁହେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଆଜି ମୋର ସଣ୍ଡେରେ କି କାମ ରୁହେ। ବର୍ତ୍ତମାନ ରୁମ୍ରୁ ବାହାରିକି ଆସିକି ଯାଉଛୁ ମାର୍କେଟ। ଆଉ ଏଇଟା ହେଲା ବାଣିବା ରେଲୱେ ଷ୍ଟେସନ, ଯେଉଁଟାକି ମୋ ରୁମ୍ ଠାରୁ ବହୁତ ପାଖରେ। ଏଇ ଫ୍ରଣ୍ଟଟା ଯେଉଁ ବିଲ୍ଡିଂଟା ହେଲା ମୋ ରୁମ୍ଟା, ଆଉ ବହୁତ ପାଖରେ ଷ୍ଟେସନଟା। ଏଇଟା ହେଲା ବାଣିବା ରେଲୱେ ଷ୍ଟେସନ। ଆଉ ମୁଁ ଯାଉଛି, ମୋ ସହିତ ଆମର ଅନିକ ପଟ୍ଟନାୟକ ଅଛନ୍ତି, ଯିଏ ରୁମ୍ ଓନରର ମାଲିକର ପୁଅ। ମାର୍କେଟ ଯାଉଛୁ ବର୍ତ୍ତମାନ। ବେସିକାଲି ସଣ୍ଡେରେ ଟିକେ ଯିବାର ଅଛି, ସେଲୁନ୍ ଟିକେ ଯିବାର ଅଛି, ଆଉ ତାପରେ ଡ୍ରେସ୍ ବି ଟିକେ ସିଲେଇ କରିବାର ଅଛି। ତ ଚାଲନ୍ତୁ, ଆମେ ମାର୍କେଟ ଯିବା, କୋଚିଲେଇ ମାର୍କେଟ। ଏଇଟା ହେଲା କୋଚିଲେଇ ମାର୍କେଟ। ଆଉ ଆମେ ତ ଯାଉଛୁ ଟେଲର ଦୋକାନ ଟିକେ, ଟେଲରଟା ନିଏ, ଆଉ ଗୋଟେ ଆଗ ଟେଲର ଦୋକାନ ଯାଉଛୁ, ପ୍ୟାଣ୍ଟଟା ଦେବି। ଏ ପ୍ୟାଣ୍ଟଟା ଆଣିଛି। ସୋ ଗାଇସ୍, ଆମେ ଆସିଅଛୁ ମହାବୀର ଜେଣ୍ଟସ୍ ପାର୍ଲର ଭିତରେ। ଆଉ ଏଇଠି ଆମେ ଆସିବାର କାରଣ ହେଉଛି କି ଆମର ଲେଙ୍କା ଭାଇ ଏଇଠି ତାଙ୍କର ଫେସିଆଲ କରାଉଛନ୍ତି। ତାଙ୍କର ଫେସିଆଲ କରୁଛନ୍ତି ଆମର ଏକ୍ସପର୍ଟ ବିଭୂତି ଭାଇ। ଇଏ ହେଉଛନ୍ତି ବିଭୂତି ଭାଇ ଆମର। ତାପରେ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଏଇଠି ଗୋଟେ ପ୍ରକାର ଚାଲିଛି ତାଙ୍କର ହେୟାର କଟ୍ ଚାଲିଛି, କାହାର ଏଇଠି ବିୟର୍ଡ କଟ୍ ଚାଲିଛି ଏବଂ ଏଇଠି ଆମ ଭାଇଙ୍କର ଫେସିଆଲ କଟ୍ ଚାଲିଛି। ଆକ୍ଚୁଆଲି ମୁଁ ବି ଏଇଠି କରିସାରିଲିଣି ମୋ ବିୟର୍ଡ କଟ୍। ତ ଏଇଠି ଆପଣ ଦେଖିପାରୁଥିବେ, ଭାଇଙ୍କର ଏଇଠି ଫେସିଆଲ ଚାଲିଛି। ଭାଇ କଣ କହିବାକୁ ଚାହୁଁଛନ୍ତି ଫେସିଆଲ ବିଷୟରେ? କିଛି କହିବୁନି, ଆଖି ବହୁତ ଜୋର ପଡ଼ିଲାଣି। ଆଖି ବହୁତ ଜୋରସେ ପଡ଼ିଲାଣି। ଆକ୍ଚୁଆଲି ଭାଇଙ୍କର ଆଖି ବହୁତ ଜୋରସେ ପଡ଼ିଲାଣି, ତ ଭାଇ କିଛି କହିବାକୁ ଚାହୁଁନାହାନ୍ତି। ତ ଏଠି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆମର ଏ ସେଣ୍ଟର ନାଁ ହେଉଛି ମହାବୀର ସେଣ୍ଟର। ଏଇଟା ଆକ୍ଚୁଆଲି ରସୁଲଗଡ଼ ଛକ ଭିତରେ, ଯୋଉଟା ଆମ କୋଚିଲେଇ ହାଟ କହୁଛନ୍ତି, ସେ ଭିତରେ ଏଇ ସେଣ୍ଟରଟା ଅଛି। ତ ଆମେ ଲିଙ୍କଟା ଛାଡ଼ିଦେବୁ ଡିସ୍କ୍ରିପସନ ଭିତରେ, ଦୋକାନ ଲୋକେସନଟା। ଆପଣ ଆସିକି ଭିଜିଟ୍ କରିକି ଏଇଠି କାଟିପାରିବେ। ବର୍ତ୍ତମାନ ଚୁଟି ଦାଢ଼ି ମାନେ ସରିଯାଇଛି, ଚୁଟି ଦାଢ଼ି ଫେସିଆଲ ବି କରୁଥିଲି, ସରିଯାଇଛି ବର୍ତ୍ତମାନ। ଆଉ ଏଠି ବେସିକାଲି ମୁଁ ଏଠି ମାନେ ବିଲିଭ୍ କର 3-4 ବର୍ଷ ଆସି କଣ୍ଟିନ୍ୟୁ ଆସିଲିଣି ଏଇ ଜାଗାକୁ, କାରଣ ଏଠି ବହୁତ ଭଲ କାଟନ୍ତି। ମାନେ ଯେତିକି ବି ଷ୍ଟାଫ୍ ଅଛନ୍ତି, କେବଳ ବିଭୂତି ନୁହେଁ, ସବୁ ଷ୍ଟାଫ୍ ଏଠି ଭଲ କାଟନ୍ତି। ଆଉ ବେସିକାଲି ଏଠି ଗୋଟେ କଥା ହେଲା, ବହୁତ ମାନେ ପ୍ରାଇସ୍ ବହୁତ କମ୍ ଅଛି। ମାନେ ଅଧିକ ମାନେ ଅଲଗା ପାର୍ଲର ଠାରୁ ଏଠି ବହୁତ ପ୍ରାଇସ୍ କମ୍ ଅଛି। ଆପଣ ଏଇଟା ବେସିକାଲି ରସଲଗଡ଼ କଚଲି ମାର୍କେଟରେ ମହାବୀର ଜେଣ୍ଟସ୍ ପାର୍ଲର, ଯୋଉଟାକି ଆପଣ ଆସି ଭିଜିଟ୍ କରନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ଆସି କାଟନ୍ତୁ, ନିଜ ଫିଲ୍ଟା କେମିତି ଲାଗିବ। ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି ଆଉ ତାଙ୍କ ବ୍ୟବହାର ବି ବହୁତ ଭଲ। ଆଉ ମୋତେ ତ ଭଲ ଲାଗୁଛି, କାରଣ ମୁଁ 3-4 ବର୍ଷ ହେଲା କଣ୍ଟିନ୍ୟୁସ୍ ଆସୁଛି ଆଉ ବିଭୂତି ଭାଇଙ୍କ ପାଖରୁ କାଟୁଛି। ବିଭୂତି ଭାଇ ପାଖରୁ ସେ ବହୁତ ମାନେ ବେଶୀ ସବୁ ଭଲ କାଟନ୍ତି ଏଠି। ମାନେ ଆପଣ ଆସନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିବେ, ଆପଣ କାଟିବେ ଯେତେବେଳେ, ଷ୍ଟାଫ୍ ବି ବହୁତ ଭଲ ଲାଗିବ ଆପଣଙ୍କୁ ଆଉ ପ୍ରାଇସ୍ ବି ଆପଣଙ୍କୁ ନର୍ମାଲ୍ ରହିବ। ତ ଆପଣ ଏ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଛାଡ଼ିବି, ଆଡ୍ରେସ୍ ଆଉ ଭାଇଙ୍କର ନମ୍ବର ଦେଇଦେବି। ଆପଣ ଯଦି କଣ୍ଟାକ୍ଟ କରିକି, ଭାଇଙ୍କର ବି ଦେଉଛନ୍ତି, ହୋମ୍ ସର୍ଭିସ୍ ଦେଉଛନ୍ତି। ଆପଣ ଚାହିଁଲେ ତାଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ। ଆପଣ ଘରକୁ ଯାଇକି ବି ସେମାନେ କାଟିପାରିବେ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଆଡ୍ରେସଟା ଆପଣ ସେଇଠୁ ଭିଜିଟ୍ କରିପାରିବେ। ବର୍ତ୍ତମାନ ଆମେ ମାର୍କେଟରୁ କଚେରୀ ମାର୍କେଟ ଆମ ସରିଯାଇଛି ମାନେ କାମ। ପାର୍ଲରରେ ଏଥର ଚୁଟି ଫୁଟି କଟା ସରିକି, ତାପରେ ମାର୍କେଟିଂ କରିକି, ଟିଫିନ୍ କରିସାରିକି, ଆଉ ମୁଁ ଆମର ଆଉ ଅନିକ ପଟ୍ଟନାୟକ ଯାଉଛୁ ବର୍ତ୍ତମାନ ରୁମ୍କୁ। ଆଉ ଏଇଟା ହେଲା ବାଣିବା ରେଲୱେ ଷ୍ଟେସନର ସିଡ଼ିଟା, ଯେଉଁଟାକି ଷ୍ଟେସନ ଉପରେ ଦେଇକି ଯାଉଛି। ଅନିକ ପଟ୍ଟନାୟକ ଦେଖନ୍ତୁ, ଚାଲି ପାରୁନି ପିଲାଟା। କଣ କରିବା ଭାଇ? ଏତେ ଚେହେରାଟା ରଖିଛି, ଦେଖୁଛୁ ତ? ସେ ନାଇଁ ଭାଇ। ଚାଲିବା ତାକୁ କଷ୍ଟ ହେଇଯାଉଛି। ଆକ୍ଚୁଆଲି ଅଭ୍ୟାସଟା ବେଶୀ ନାହିଁ ନା। ଅଭ୍ୟାସ ଥିଲେ ଆମେ ଦୌଡ଼ି ଦାଡ଼ି ପଳା। ହଁ, ଅଭ୍ୟାସ ଥିଲେ ଅଭ୍ୟାସ କର। ଆଉ ଏଇଟା କିଛି ନାହିଁ, ପଳେଇବା। ଏଇଟା ଦେଖନ୍ତୁ ବାଣୀବିହାର ଷ୍ଟେସନର ଭିଉଟା। ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଷ୍ଟେସନଟା। ଆଉ ବେସିକାଲି ଚାଲ, ୟା ପରେ ତ କାମ ଆହୁରି ବହୁତ ରହିଲାଣି। ସଣ୍ଡେ ବିଲିଭ୍ କର, ସଣ୍ଡେଟା ଏମିତି ଗୋଟେ ଦିନ ଛୁଟି ମିଳେ, ତାପରେ ବି ଜଣା ପଡ଼େନି ସଣ୍ଡେ କେମିତି ପଳେଇବ। ଏଠି ଅଲରେଡ଼ି 11, 11:30 ହେଇଗଲାଣି। ଚାଲ, ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଗୋଟେ କଥା, ମୁଁ ରୁମ୍ ଦେଖାଉଛି ଟିକେ। ଏଇଟା ହେଲା ମୋ ବିଲ୍ଡିଂଟା। ଏଇଟା ହେଲା ଆମର ବାଣୀବିହାର ଷ୍ଟେସନରୁ ଭ୍ୟୁରୁ ଏଇଟା ହେଲା ଆମ ବିଲ୍ଡିଂ। ବହୁତ ଭଲ ଲାଗୁଛି, ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ସବୁଦିନ ଏଇଠି ଆମେ କ୍ରିକେଟ୍ ଖେଳୁ। ଏଇ ଯେଉଁ ଜାଗାଟା ଆମର ସଣ୍ଡେରେ କ୍ରିକେଟ୍ ଖେଳୁ। ଯଦି ଆଜି କ୍ରିକେଟ୍ ଖେଳ ହେଲା ତ ଭଲ କଥା। ଏଇଟା ଆମର ତ ମାର୍କେଟିଂ ସରିଲା ପରେ ବର୍ତ୍ତମାନ ନେକ୍ସଟ କାମ ହେଲା, ସଣ୍ଡେରେ ସ୍ପେଶିଆଲି କାମ ହେଲା ଡ୍ରେସ୍ ଧୋଇବା। ସବୁଠୁ ଏଇଟା ମୋତେ ସବୁଠୁ ବହୁତ କଷ୍ଟ ଲାଗେ। କାଶ କି ଥାନ୍ତା ଗୋଟେ ଡ୍ରେସ୍ ଧୋଇଥାନ୍ତେ। ଛାଡ଼, ଆମର ଦେଖୁଛ ତ, ରୁମ୍ ତ କଳା ପଡ଼ିଛି। ଏଇଟା ତ ଆମର ସବୁ ସିନସିୟର ପିଲା ଅଛନ୍ତି ନା, ଏଠି ସବୁ ସଫାସୁତୁରା କରି ରଖୁଛନ୍ତି ରୁମ୍ଟା। ଦେଖିପାରୁଛ ତ? ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଏତିକି ସବୁ ଡ୍ରେସ୍ ସଫା କରିମି, ଯେଉଁଟାକି ମୋତେ ଟେନସନ୍ ଲାଗିଲାଣି। ଆମର ଆଜି କ'ଣ ଖାଇବାଟା ହେଇଛି ଟିକେ ଦେଖିଦେବା। ଏପଟେ ତ ଦେଖ, ଶୋଇବା ହେଇକି ଏପର୍ଯ୍ୟନ୍ତ ଉଠାଇନି, ମାନେ ବିଛଣା ପଡ଼ିଛି ଏଇଭଳିଆ। ଓ 11ଟା 12ଟା ହେଇଗଲାଣି। ଆମର ଦେଖିବା କ'ଣ ଖାଇବା ଆଜି ହବ। ଆଜି କ'ଣ ଆସିଛି ଆଜି? ଓ, ଆଜି ମାଛ ଆସିଛି, ଯେଉଁଟାକି ବର୍ତ୍ତମାନ ମୁଁ ଫ୍ରାଏ କରିବି ମାଛଟା। ତାପରେ ଡ୍ରେସ୍ଟା ସଫା କରିବି। ତାପରେ ଆମ ଭାଇ ଆମର ଏଠି ପାଠ ପଢ଼ୁଛନ୍ତି ସଣ୍ଡେ ଦିନ। ଦେଖୁଛ ତ, କେତେ ସିନସିୟରଲି ପିଲା ଭାଇ ମାନେ ଜବ୍ ପାଇଁ ପୁରା ବ୍ୟସ୍ତ ଅଛନ୍ତି ଆମର ଚିଣ୍ଟୁ ଭାଇ। ଆଉ ସେପଟେ ଦେଖୁଛ ତ, ଗୋଟେ ଗେଞ୍ଜି ପିନ୍ଧି ବସିଛି। ଦେଖ, ଗୋଟେ ଆଉ ଭିକାରୀ ବସିଛି, ଦେଖୁଛ ନା? ଗୋଟେ ଖାଲି ମିଛ ଗୋଟେ ଖାତା କଲମ ଧରି ବସିଛି ଏଠି। କିଛି କାମ ନାହିଁ ତାର, ହେଲା। ଖାଲି ଭିଡ଼ିଓ ହବ ବୋଲି ସେ ଜାଣି ଶୁଣିକି ସେ ବସିଛି ଲ୍ୟାପଟପ୍ ଖୋଲିକି। ଆଉ ସିଏ ହେଲା ଆମର ସବୁ କ'ଣ ଜାଣିଛ, ଯେତିକି ରୁମ୍ରେ ଯେତିକି ସବୁ ଜିନିଷ ଧୁଆ ଧୁଇ ପାର୍ଟି ହବ, ସିଏ ଆମ ଭାଇ ଧୁଆ ଧୁଇ କରିବେ ସବୁ। ଆମେ ଯାହା ଖାଇବୁ, ସିଏ ସବୁ ଧୋଇବେ। ବହୁତ ଭଲ ପିଲା। ତ ଭାଇ, ଡ୍ରେସ୍ ସଫା ବର୍ତ୍ତମାନ ସରିଯାଇଛି। ଡ୍ରେସ୍ ସଫା କରିସାରିଲା ପରେ କି କଷ୍ଟ କୁହନି। ଏସବୁ ଦେଖ, ଡ୍ରେସ୍ ଶୁଖୁଛି। ଡ୍ରେସ୍ ସଫା ସରିଯାଇଛି ଆଉ ସଫା କରିସାରି ଗାଧୋଇକି ବି ପଳେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ, ସାଙ୍ଗମାନେ କ'ଣ ଗୋଟେ ଆଇଟମ୍ ସାରି ସାରିଛନ୍ତି ରୋଷେଇ ପାଇଁ। ଆଉ ମୋର ତ ଜାଣିଛ ମେନ୍ ଡିପାର୍ଟମେଣ୍ଟ, ମାଛ ଏଇଖିଣା ଭାଜିବା ପାଇଁ ଯାଉଛି। ମାଛ ଭାଜିବା, ତାପରେ ଖାଇବା। ଚାଲନ୍ତୁ, ମାଛ ଭଜା। ତ ବର୍ତ୍ତମାନ ଆମର ମାଛ ଭଜା ପ୍ରୋସେସ୍ ଚାଲିଛି। ଆମ ପଛପଟେ ଦେଖିପାରୁଥିବେ, ଆମର କୌଣସି ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ଆମର, ସେ ବର୍ତ୍ତମାନ ଭାତ ଭାତ ଏଠି ରେଡ଼ି କରୁଛନ୍ତି। ଆଉ ଆମର ବର୍ତ୍ତମାନ ମୁଁ ଏଠି ଅଛି, ଦେଖ ମାଛ। ଏଇଟା ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ଆମର ଆଜି ଖିଆ ହବ। ବେସିକାଲି ସଣ୍ଡେରେ ତ ଇଏ କାମ, ଡ୍ରେସ୍ ସଫା କର, ଘର ଓଳାଅ, ଆଉ ବିଶେଷ କରି ନନଭେଜ୍ ଟିକେ ରୋଷେଇ କରି ଖାଅ। ଆଉ କାମ କିଛି ନାହିଁ। ପ୍ରୋସେସ୍ ରୋଷେଇଟା ସାରିଦେବା। ରୋଷେଇ ସାରି ଜଲ୍ଦି ଖାଇଦେବା। ବହୁତ ଭୋକ ବି ଲାଗିଲାଣି। ଟାଇମ୍ ଅଛି 1, 2ଟା ହେଇଗଲାଣି। ବର୍ତ୍ତମାନ ଆମର ସଣ୍ଡେ ପାଇଁ ସ୍ପେଶାଲ ଲଞ୍ଚ ରେଡି ହେଇଯାଇଛି। ବର୍ତ୍ତମାନ ଆମର ଖିଆ ହବ। ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଆଜି। କ୍ୟାମେରାମ୍ୟାନ୍, ଟିକେ ଆଇଟମ୍ ଦେଖେଇ ଦିଅ ଟିକେ। ଏଇଟା ଆମର ସ୍ପେଶାଲି ପଖାଳ ହେଇଛି, ମାଛ ଭଜା, ପାମ୍ପଡ଼, ଆଉ ଏଟା ଚୁଖା, ଆଳୁ ଚୁଖା, ମାନେ ଆଳୁ, ଟମାଟୋ, ବାଇଗଣ ପଡ଼ି ଚୁଖା ହେଇଛି, ପିଆଜ ଫିଆଜ ଅଛି। ଏଇଟା ହେଲା ସ୍ପେଶାଲି ଆମର ସଣ୍ଡେ ସ୍ପେଶାଲ ପଖାଳ ଖିଆ ହବ। ବହୁତ ଦିନ ଖିଆ ହେଇନଥିଲା। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେବା। ବୁମା। ତ ଏବେ ଖାଇବା ବର୍ତ୍ତମାନ ସରିଯାଇଛି। ଟାଇମ୍ ବର୍ତ୍ତମାନ ବୋଧେ 2:30 ହେଇଗଲାଣି, ଦିନ ଟାଇମ୍। ଆଉ ବେସିକାଲି ସଣ୍ଡେରେ ଏଇ ସବୁ କାମ ରୁହେ, ଡ୍ରେସ୍ ସଫା କର ଆଉ ରୋଷେଇ କରି ଖାଅ। ଆଉ ଯାଇଥିଲୁ ଆଜି ସେମାନେ ପାର୍ଲର ଯାଇଥିଲୁ ଯେମିତି ଚୁଟି ଫୁଟି କଟିଂ କରିବା ପାଇଁ। ଆଉ ଆପଣ ବି କହିଛି, ଯେଉଁ ପାର୍ଲର ଯାଇଥିଲି ଚୁଟି ମାନେ କଟିଂ କରିବା ପାଇଁ, ସେଇଟା ମାନେ ମୁଁ ତ ମୋ ଏକ୍ସପିରିଏନ୍ସରେ ମୁଁ 3-4 ବର୍ଷ ହେଲା ଏଠି କାଟୁଛି। ବହୁତ ଭଲ କାଟେ ଏଠି। ନର୍ମାଲି ପ୍ରାଇସ୍ ବି ବହୁତ କମ୍ ରୁହେ। ଆଉ ଗୋଟେ କଥା ହେଲା, ତାଙ୍କର ମାନେ ଏବେ ଯେଉଁ କୋଭିଡ଼ ସିଚୁଏସନ୍ ହେଲାଣି, ତାଙ୍କର ମାନେ ହୋମ୍ ସର୍ଭିସ୍ ରଖିଛନ୍ତି। ଆପଣ ସେଇ ଯେଉଁ ମୁଁ ଆପଣ ତାଙ୍କ ଡିଟେଲ୍ସ ଦେଇଦେବି ତଳେ। ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ତାଙ୍କ ନମ୍ବର ସର୍ଚ୍ଚ କରିପାରିବେ। ଆପଣ ସେମାନେ ହୋମ୍ ସର୍ଭିସ୍ ବି ଦେଉଛନ୍ତି। ଆପଣ ଚାହିଁଲେ ତାଙ୍କୁ ନିଜ ଘରକୁ ଡାକି ବି ଆପଣ ଚୁଟି କଟିଂ କରିପାରିବେ ଆଉ ପ୍ରାଇସ୍ ବି ବହୁତ କମ୍ ରହିବ, କିଛି ଅସୁବିଧା ଆପଣ ହେବନି। ତ ଆଜିକା ଯେଉଁ ବ୍ଲଗ୍ଟା ଥିଲା, ସଣ୍ଡେ ବ୍ଲଗ୍ଟା, ମୁଁ କ'ଣ କରୁଛି ନାହିଁ ଆପଣଙ୍କ ପାଇଁ ଜାଣିବା ପାଇଁ, ତ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯେତିକି ବି ମୋର ଭିଡ଼ିଓ ସବୁ ଆପଣ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, କାରଣ ମୋ ଭିଡ଼ିଓ ଟିକେ ଆଗକୁ ବି ଯାଉ। ମୋତେ ବି ମୋଟିଭେଟ୍ ଲାଗୁଛି, ହଁ, ମାନେ ଦର୍ଶକ ମାନେ ଦେଖୁଛନ୍ତି, ଅଡ଼ିଏନ୍ସ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଦେଇଦିଅନ୍ତୁ ଭିଡ଼ିଓଟାକୁ। ତ ଆଜିକା ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।